ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ତୃପ୍ତି। ଆଜିର କରେଣ୍ଟ ଡିସ୍କସନ୍ ହେଉଛି କ୍ୟୁରେଟିଭ୍ ପିଟିସନ୍। ଆସନ୍ତୁ ଜାଣିବା କ୍ୟୁରେଟିଭ୍ ପିଟିସନ୍ ମାନେ କ'ଣ। ତ ବର୍ତ୍ତମାନ ଯେଉଁ ନିର୍ଭୟା ହତ୍ୟାକାଣ୍ଡର ଯେଉଁ ଶୁଣାଣି ହେଇଛି, କ'ଣ ଶୁଣାଣି ହେଇଛି ନା ସୁପ୍ରିମକୋର୍ଟ ସେକେଣ୍ଡ ଟାଇମ୍ ପାଇଁ ରିଭ୍ୟୁ ପିଟିସନ୍କୁ ପୁଣି ଥରେ ଖାରଜ କରିଦେଇଛି। ଆଉ ପଟିଆଲା କୋର୍ଟ ବି ପିଟିସନ୍ ଜାରି କରିଛି, କେବେ ସେ ଉପରେ ବି ଆଲୋଚନା କରୁଛି ଯେ ସେ କେବେ ଦୋଷୀମାନଙ୍କୁ ଫାଶୀ ଦଣ୍ଡରେ ଝୁଲେଇବେ। ନିର୍ଭୟାର ବାପା ମା' ମଧ୍ୟ ସବୁଦିନ କୋର୍ଟରେ ଦ୍ୱାରସ୍ଥ ହେଉଛନ୍ତି ଯେ କେବେ ଦୋଷୀମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡାଦେଶ କରାଯିବ ଆଉ ସେମାନେ ନିଜର ଝିଅ ପାଇଁ ଲଢ଼ିବେ, ମୁକ୍ତି ମୁକ୍ତି ବି ଦେଇପାରିବେ ସେମାନଙ୍କୁ। ତ ଆପଣ ତ ଜାଣିଛନ୍ତି ଯେ ଏଥିପାଇଁ ମୁଖ୍ୟତଃ 4 ଜଣ ଦୋଷୀ ଦାୟୀ ଅଛନ୍ତି: ଅକ୍ଷୟ, ମୁକେଶ, ବିନୟ ଆଣ୍ଡ ପବନ। ଓକେ, ପୂର୍ବରୁ ମୁକେଶ, ବିନୟ, ପବନର ଓକିଲ ଯିଏ ଥିଲେ, ସେମାନେ ରିଭ୍ୟୁ ପିଟିସନ୍ ଜାରି କରିଥିଲେ ସୁପ୍ରିମକୋର୍ଟ ଆଗରେ, ବଟ୍ ସୁପ୍ରିମକୋର୍ଟ ଜାଣିବୁଝିକି ଖାରଜ କରିଦେଇଥିଲେ। କିନ୍ତୁ ଅକ୍ଷୟର ଓକିଲ ଜାଣିବୁଝିକି ଲେଟ୍ରେ ଦାୟର କଲେ। ରିଜନ୍ କିଛି ନଥିଲା, ରିଜନ୍ ଖାଲି ଏତିକି ଥିଲା, କଥାକୁ ଆଗକୁ ବଢ଼େଇବେ। କାହିଁକିନା ଭଲସେ ଜାଣିଛନ୍ତି ଯେ ଏଇଟା ଯେତେବେଳେ କି ସୁପ୍ରିମକୋର୍ଟ ଲଗେଇ ଦେଇଛି ଫାଶୀ ଦଣ୍ଡରେ ସେମାନଙ୍କୁ ଝୁଲେଇବେ ବୋଲି, ତ ଆଉ କିଛି ରିଜନ୍ ନାହିଁ। ଏଇଟାକୁ ଆମେ କେମିତି କରିକି କିଛି ଦିନ ଆଗକୁ ବଢ଼େଇବା, ଫାଶୀ ଦଣ୍ଡକୁ ଆଉ ଟିକେ ଲେଟ୍ କରିବା। ସେଥିପାଇଁ ସେ କ'ଣ କଲେ, ଲେଟ୍ରେ ଦାୟର କଲେ, ତାକି କଥା ଟିକେ ଆଗକୁ ବଢ଼ିବ ଆଉ ଟିକେ ଲେଟ୍ରେ ଫାଶୀ ସେମାନଙ୍କୁ ମିଳିବ। ତ ଆପଣ ତ ଜାଣିଛନ୍ତି ଯେ ଯାହା ବି କିଛି ଆମର ଦେଶର ଯାହା ବି କିଛି ଆଇନ କାନୁନ କି ଯାହା ବି କିଛି ହୁଏ, ସବୁଠୁ ଉପରେ ଆମର ସୁପ୍ରିମକୋର୍ଟ ଅଛି। ସୁପ୍ରିମକୋର୍ଟ ଯାହା ଡିସିସନ୍ ନେବ, ସେ ତାହାର ହିଁ ସେଇଟା ହେଉଛି ଫାଇନାଲ୍। ତା ଆଗକୁ ଯିବନି କଥା କି ପଛକୁ ବି ନୁହେଁ, ସେଇଟାକୁ ଫାଇନାଲ୍ କରାଯିବ। କିନ୍ତୁ ସୁପ୍ରିମ ଗଡ୍ ଦ୍ୱାରା ଯଦି ଭୁଲ ହେଇପାରୁଛି, ତ ସୁପ୍ରିମକୋର୍ଟ କିଏ? ତା ଦ୍ୱାରା ବି ତ ଭୁଲ ହେବ ତ। କାହିଁକିନା ଯିଏ ବି ସୁପ୍ରିମକୋର୍ଟ ଚଲାଉଛି, ସେ ବି ଗୋଟେ ମଣିଷ ହିଁ ଚଲାଉଛି, ତ ତା ଦ୍ୱାରା ଭୁଲ ହେବ ହିଁ। ତ ସେଥିପାଇଁ different types of petition, different types of law ବି ଅଛି। ଯେତେବେଳେ କି ସୁପ୍ରିମକୋର୍ଟ କିଛିଟା କେସ୍ ପାଇଁ ଶୁଣାଣି ଶୁଣେଇ ଦିଏ, ତ ଏଇ ଡିଫରେଣ୍ଟ ଟାଇପ୍ସ ଅଫ୍ ପିଟିସନ୍ ମାଧ୍ୟମରେ ସେଇଟାକୁ ଆଉ ଥରେ କାରବାଇ କରାଯାଏ, ତାପରେ ଡିସିସନ୍ ନିଆଯାଏ। ତ କ୍ୟୁରେଟିଭ୍ ପିଟିସନ୍ ଯେଉଁ ୱାର୍ଡ଼ଟା ଅଛି, ସେଟା ଗୋଟେ କ୍ୟୁର୍ ବୋଲି ୱାର୍ଡ଼ରୁ ଆସିଛି। ଇଂଲିଶ ୱାର୍ଡ଼ କ୍ୟୁର୍ର ମିନିଂ କ'ଣ ନା ପ୍ରିଭେନ୍ସନ୍, କ୍ୟୁର୍। କ୍ୟୁର୍ ମାନେ କ'ଣ? ଯେତେବେଳେ କି ସବୁ କିଛି ସରିଯିବ, ଲାଷ୍ଟକୁ ଯେଉଁ ଆଶାଟା ଥାଏ, ସେଇଟା ହେଉଛି କ୍ୟୁର୍ରୁ କ୍ୟୁରେଟିଭ୍ ପିଟିସନ୍ ହେଇଛି। ତ after review petition, mercy petition, ଯେତେବେଳେ କି କିଛି ବି ଆଉ କିଛି ବି ହେଲାନି, କିଛି ବି କାମ କଲାନି, ସେତେବେଳେ କ'ଣ ହେଲା ନା ଏପି ସିଂ, ଯିଏକି ଅକ୍ଷୟ ଠାକୁରର ଓକିଲ, ଯିଏକି ତାଙ୍କ ପାଇଁ କେସ୍ ଲଢ଼ନ୍ତି, ସେ କ'ଣ କଲେ ନା କ୍ୟୁରେଟିଭ୍ ପିଟିସନ୍ ଦାୟର କଲେ। କ୍ୟୁରେଟିଭ୍ ପିଟିସନ୍ ଏଇଟା କ'ଣ ନା ଏଇଟା ନେଇକି କେତେବେଳେ ଲାଗୁ ହେଇଥିଲା ନା 2002ରେ ଆମର ଜଣେ ଥିଲେ ରୂପା ଅଶୋକ ହୁରା, ତାଙ୍କ କେସ୍ର ଶୁଣାଣି ବେଳକୁ ସୁପ୍ରିମକୋର୍ଟ କ'ଣ କରିଥିଲା, ଏଇ ଯେଉଁ କ୍ୟୁରେଟିଭ୍ ପିଟିସନ୍ ନାମକ ପିଟିସନ୍ଟା ଲଞ୍ଚ କରିଥିଲା। ଏଇଟା ଗୋଟେ ଟଫ୍ ପ୍ରୋସେସ୍ ଦେଇକି ଯାଏ। ବହୁତ ମାନେ ରେୟାରଲି ହିଁ ଲୋକ ଅଛନ୍ତି ଯେଉଁମାନେ କି ଏଇ ପିଟିସନ୍ ଦ୍ୱାରା ନିଜ ନିଜ ବଞ୍ଚେଇଛନ୍ତି। ଏଇଟା ହେଉଛି ଲାଷ୍ଟ ପ୍ରୋସେସ୍। ତାପରେ ଡାଇରେକ୍ଟ ଆଉ କିଛି ବି ପ୍ରୋସେସ୍ ନାହିଁ, ଡାଇରେକ୍ଟ ଦୋଷୀକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ଏଇଟା ପ୍ରୋସେସ୍ କେମିତି ନା ଆ ଦ୍ୱାରା ତିନିଟା ସିନିୟର ଆଡ଼ଭୋକେଟ୍ ଥାଆନ୍ତି। ସେମାନେ କ'ଣ କରିବେ ନା ପ୍ରଥମେ ଏଇ ଆ ଉପରେ ପୁରାପୁରି ଡିସ୍କସ୍ କରିବେ ଆଉ ସେମାନେ କ'ଣ କରିବେ, ୟାକୁ ସାର୍ଟିଫାଏ କରିବେ। ତାପରେ ଏଇଟା ସୁପ୍ରିମକୋର୍ଟ ଅଣ୍ଡରକୁ ଯିବ। ସୁପ୍ରିମକୋର୍ଟରେ ବି କ'ଣ ଥିବେ ନା ସବୁ ସିନିୟର ଯିଏ ଜଜ୍ ଥିବେ, ତିନିଟା ମୋଷ୍ଟ ସିନିୟର ଜଜ୍ ଥିବେ, ଯାହିଁରେ କି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବି ସାମିଲ ହେବେ। ସେମାନେ କ'ଣ କରିବେ ନା ଏଇ ଡିସିସନ୍ ନେବେ। ସେମାନେ ଚାହିଁଲେ ରିଜେକ୍ଟ ବି କରିପାରିବେ, ନହେଲେ ବି ସମସ୍ତଙ୍କର ବହୁମତ ନେବେ। ତ ବହୁମତ ଯେତେବେଳେ ନିଆଯାଏ ଆଉ ଯଦି ଟାଇ ହେଇଯାଏ, ତ ସେମାନେ ପୁଣି ଥରେ କ'ଣ କରିବେ ନା ଆର କାରବାଇ କରିବେ। ହେଲା, ତ କ'ଣ ସେମାନେ ଡିସିସନ୍ ନେବେ, ସମସ୍ତଙ୍କ ଉପରେ ସେଇଟା ଡିପେଣ୍ଡ କରିବେ ଯେ କ'ଣ ବେଟର୍ ହେବ, କ'ଣ ଡିସିସନ୍ ନେଲେ। ତ ଏଇସବୁ ପ୍ରୋସେସ୍ ଦେଇକି ଯାଏ। ଲାଷ୍ଟକୁ ସୁପ୍ରିମକୋର୍ଟ କ'ଣ କରିବ ନା ତାର ଡିସିସନ୍ ଶୁଣେଇବ ଆଉ ସେ ଯାହା ଡିସିସନ୍ ଲାଷ୍ଟକୁ ଶୁଣେଇବ କ୍ୟୁରେଟିଭ୍ ପିଟିସନ୍ ପରେ, ସେଇଟାକୁ ଫାଇନାଲ୍ କରାଯିବ। ଏଇଟା ହେଉଛି କ୍ୟୁରେଟିଭ୍ ପିଟିସନ୍, ମାନେ ସବୁ ପ୍ରୋସେସ୍ ସରିଲା ପରେ ଯେଉଁ ଲାଷ୍ଟ ପ୍ରୋସେସଟା ରହିଯାଏ, ଯାହାଦ୍ୱାରା କି ଦୋଷୀକୁ କିଛିଟା ମାନେ ତା ପ୍ରତି ଯେଉଁ ଯାହା ବି କିଛି ଦୋଷ ଦୋଷାରୋପ କରାଯାଇଛି ସେଇଟାକୁ ରିଲିଫ୍ ମିଳିବ, ସେଇଟାକୁ କ୍ୟୁରେଟିଭ୍ ପିଟିସନ୍ କୁହାଯାଏ। ଏପି ସିଂ ତ ପୂର୍ବରୁ ବୟାନ ଦେଇଥିଲେ ଯେ ଏଇଟାକୁ ମାନେ ତାଙ୍କ ଯେ ଅକ୍ଷୟ ଠାକୁରକୁ ମାନେ ଯେଉଁ ଦୋଷାରୋପ କରାଯାଇଛି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ ନ ହଉ, ସେଥିପାଇଁ ସେ ଗୋଟେ ପିଟିସନ୍ ଲାଗୁ କରିଥିଲେ, ଗୋଟେ ବୟାନଟେ ଦେଇଥିଲେ ଯେ ଦିଲ୍ଲୀରୁ ତ ଏମିତିରେ ବି ପଲ୍ୟୁସନ୍ ଚାଲିଛି, ତ ପଲ୍ୟୁସନ୍ ମାତ୍ରା ଯୋଗୁଁ ଲୋକମାନେ ଡିଫରେଣ୍ଟ ଡିଫରେଣ୍ଟ ଭୟାନକ ଡିଜିଜ୍ରେ ବି ସେମାନେ ସବୁ ଅଣ୍ଡରରେ ଯାଉଛନ୍ତି, ତ ଡିଫରେଣ୍ଟ ଡିଫରେଣ୍ଟ ଡିଜିଜ୍ ଯୋଗୁଁ ସେମାନେ ତ ଏମିତିରେ ବି ମରୁଛନ୍ତି, ତ ଆପଣ ଫାଶୀ ଦେବା କିଛି ଲାଭ ନାହିଁ। ଏ ଦିଲ୍ଲୀରେ ପଲ୍ୟୁସନରେ ରହି ରହି ତ ମୋର ଯିଏକି କ୍ଲାଇଣ୍ଟ ଅଛନ୍ତି ସେମାନେ ତ ଆରାମସେ ମରିଯିବେ, ତ ଆପଣମାନଙ୍କୁ ଏଇସବୁ ପାଇଁ କଷ୍ଟ କରିବାକୁ ପଡ଼ିବନି, ଏମିତି ବୟାନ ଦେଇଥିଲେ। କିନ୍ତୁ ସୁପ୍ରିମକୋର୍ଟ କିଛି ବି ଏଇସବୁକୁ ଏତେ ସିରିୟସଲି ନେଇନଥିଲା। କିନ୍ତୁ ବର୍ତ୍ତମାନର ଆମେ ଦେଖିବାର ରହିଲା ଯେ କ'ଣ ପଟିଆଲା କୋର୍ଟଟା କ'ଣ ରୁ କ'ଣ ଖବର ଆସୁଛି, ଆଉ ରାଷ୍ଟ୍ରପତିଙ୍କ ପାଖରେ ତ ଏମିତିରେ ବି ମର୍ସି ପିଟିସନଟା ଅଛି, ତ ରାଷ୍ଟ୍ରପତି କ'ଣ ଶୁଣାଣି କରୁଛନ୍ତି। ଏଇଟା ହେଲା ବର୍ତ୍ତମାନର ନ୍ୟୁଜ୍। Thank you.